ଭିନ୍ନକ୍ଷମ ମାନେ ତିନିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଭୋଟ ଦେବାରେ ଅବହେଳିତ ହେଉଛନ୍ତି। ସାଧାରଣତଃ ଦୃଷ୍ଟିହୀନ ଭିନ୍ନକ୍ଷମ ବ୍ରେଲ୍ ଲିପିର ମାଧ୍ୟମରେ ବାଲଟ ପେପର ତିଆରି କରିବା ଦରକାର। ଆଉ ଯେଉଁ ଆମର ଅଛି ର୍ୟାମ୍ପର ବ୍ୟବସ୍ଥା କରାଯାଉନାହିଁ, କିମ୍ବା ଆମର ଭଲେଣ୍ଟିୟର ମାନେ ନେଇକି ସେମାନଙ୍କୁ ସହଯୋଗ କରିବା ପାଇଁ ସରକାର ଏ ବ୍ୟବସ୍ଥା କୌଣସି କରୁନାହାନ୍ତି। ସାର୍, ଆମର ଦାବି ହେଉଛି ଭିନ୍ନକ୍ଷମମାନଙ୍କ ପାଇଁ, ଯେଉଁ ଦୃଷ୍ଟିହୀନ ଭିନ୍ନକ୍ଷମମାନଙ୍କ ପାଇଁ ବାଲଟ ପେପରରେ ବ୍ରେଲ୍ ଲିପି କରନ୍ତୁ, ଏବଂ ଯେଉଁମାନେ ଅର୍ଥପେଟିକ ଅଛନ୍ତି ସେମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା କରାନ୍ତୁ, ଏବଂ ଅନ୍ୟମାନଙ୍କୁ ଦୁଇଟି ଭଲେଣ୍ଟିୟର ଯେଉଁ ରହୁଛନ୍ତି ସହଯୋଗ କରିବା ପାଇଁ, ସେମାନଙ୍କ ପାଇଁ ଭୋଟ ବୁଥ୍ ପାଖରେ ରଖିବା ପାଇଁ ଏହା ହେଉଛି ଆମର ଦାବି ରହୁଛି ସରକାରଙ୍କ ପାଖରେ। ସାର୍, ବାରମ୍ବାର ଚିଠି କରିଥିଲୁ, ଇଲେକ୍ସନ କମିଶନରଠୁ ଆରମ୍ଭ କରି ପଞ୍ଚାୟତରାଜ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଥିଲୁ। ସାର୍, ସେମାନେ କହିଲେ ସରକାର କରିଛନ୍ତି ବ୍ୟବସ୍ଥା, ଆପଣଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ଦେଖିଲୁ ଗଲାଥର ସେ ଏଭଳି ଭାବରେ ହେଇଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏଇଥର ମଧ୍ୟ ଆମେ ସେଭଳି ଭାବରେ ପୁଣି ଆଉ ଥରେ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଏବେ ଦେଖିଲୁ ଯେ କିଛି ବୁଥ୍ରେ ମଧ୍ୟ ର୍ୟାମ୍ପର ବ୍ୟବସ୍ଥା କରାଯାଇ ନାହିଁ, କି ବ୍ରେଲ୍ ଲିପି ମଧ୍ୟ ବାଲଟ ପେପର ତିଆରି କରାଯାଇନି। ଆମକୁ ନାହିଁ କଲେ ଯେ ବ୍ରେଲ୍ ଲିପି ହେଇପାରିବ ନାହିଁ। ସାର୍, ଦୃଷ୍ଟିହୀନ ହେଉଛନ୍ତି 500,000ରୁ ଉର୍ଦ୍ଧ ଅଛନ୍ତି। ଆଜ୍ଞା, ଆଉ ଅର୍ଥପେଟିକ ଟୋଟାଲ ଆମର ଯଦି ଅର୍ଥପେଟିକ ଦୃଷ୍ଟିହୀନ ସମସ୍ତେ ମିଶିକି 1,470,000 ଭିନ୍ନକ୍ଷମ ଏଥିରୁ ବଞ୍ଚିତ ରହୁଛନ୍ତି। ଯେତେବେଳେ ମୁଁ ଯାଇକି ପୁଣି କଲେକ୍ଟରମାନଙ୍କୁ ମିଟ୍ କଲି, କଲେକ୍ଟର କହିଲେ କୌଣସି ଚିଠି ସେମିତି ଆମ ପାଖକୁ ଆସିନି, ଆପଣଙ୍କୁ MPML ଯେତିକି ପ୍ରାଧାନ୍ୟ ଦିଆହେଉଥିଲା ଏଇ ପଞ୍ଚାୟତ ତିନିସ୍ତରୀୟ ପଞ୍ଚାୟତରାଜରେ କୌଣସି ପ୍ରାଧାନ୍ୟ ଦିଆଯାଉନି ବୋଲି ସାମାଜିକ ସୁରକ୍ଷା, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗୀୟ ଅଧିକାରୀ ମଧ୍ୟ ମଧ୍ୟ କହିଛନ୍ତି। କହିଲେ MPML ଯେତେବେଳେ ଯେତିକି ଦିଆହେଉଥିଲା ପ୍ରାଧାନ୍ୟ, ଏଇଭଳି ଏବେ ପଞ୍ଚାୟତରାଜରେ ଦିଆଯାଉନି।